ସର୍ବ ପୁରବାସୀ ସମସ୍ତେ ଶୁଣ ନନ୍ଦ ରାଜା ଘରେ ସନ୍ତାନ ଜନ୍ମ ହେଇଛେ ନନ୍ଦ ରାଜା ହୁକୁମ ଦେଇଛନ୍ ନନ୍ଦ ଉତ୍ସବ ପାଳନ କରିବାର ଲାଗି ସମସ୍ତେ ମିଳିମିଶି ଯିମା ଚାଲ ଗୋପପୁରରେ କୃଷ୍ଣଙ୍କ ଜନ୍ମ ସମସ୍ତଙ୍କ ମନରେ ଅଦ୍ଭୁତ ଆନନ୍ଦ ସମସ୍ତ ଗୋପପୁରବାସୀଙ୍କ ସମେତ ନନ୍ଦ ରାଜା ଓ ରାଣୀ ଖୁସିରେ ଆନନ୍ଦରେ ବିଭୋର ହୋଇପଡ଼ିଛନ୍ତି କୃଷ୍ଣଙ୍କ ଆବିର୍ଭାବକୁ ନେଇ ବୃଦ୍ଧ କାଳରେ ନନ୍ଦରାଣୀଙ୍କ କୋଳରେ ଜନ୍ମ ନେଇଛନ୍ତି ପୁତ୍ର ସନ୍ତାନ ଯାହାକୁ ନେଇ ନନ୍ଦ ରାଜା ଆଦେଶ ଦେଇଛନ୍ତି ନନ୍ଦ ଉତ୍ସବ ପାଳନ କରିବା ପାଇଁ ବରଗଡ଼ର ଅମ୍ବାପାଲି ଆଜି ପାଲଟି ଯାଇଛି ଗୋପନଗରୀ ଗୋପ ଗୋପାଙ୍ଗନା ଗୋପାଳ ବାଳକ ସମସ୍ତେ କୃଷ୍ଣଙ୍କ ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି ଘରେ ଘରେ କ୍ଷୀର ସର ଲବଣୀ ସିକା ରଖିଛନ୍ତି କାହିଁକି ନା ବାଳକ କୃଷ୍ଣ ଲବଣୀ ପ୍ରିୟ ଆଜି ଗୋପପୁରରେ କୃଷ୍ଣ ଜନ୍ମ ପାଇଁ ସମସ୍ତେ ବିଭୋର ହୋଇପଡ଼ିଛନ୍ତି କିନ୍ତୁ ଏଇ ଯାତ୍ରା ଟାଇମ୍କେ ଆମକୁ ତାମାନେ ଗୋପ ଏଇଟା ଅମାପାଲି ବାଗି ନା ଲାଗେ ଏଇଟା ତାମାନେ ପୁରା ଗୋପପୁର ବାଗି ଲାଗ୍ସି ଆମେ ବହୁତ ଖୁସି ଲାଗୁଛେ ଯେହେତୁ ଆମେ ଗୋପପୁରର ବୋହୂ ହେଇଛେ ନିଜକେ ତାହେଲେ ଗୋପି ବାଗି ବାଗି ଲାଗୁଛେ ଆମର ଛୁଆମାନେ ବାହାରିଲେ ବି ତାମାନେ ସେଇଟା ଆମର ଘର ଆମର ପୁଅ ବାଗି ନା ଲାଗେ ଆମକୁ ଏଇଟା ମହାପୁର କୃଷ୍ଣ ମହାପୁର ଆମବାଗି ଲାଗ୍ସି ଆମେ ତାମାନେ ସେମାନଙ୍କୁ ବି ମୁଣ୍ଡିଆ ମାରସୁ ମୁଣ୍ଡିଆ ମାରସୁ ଆଉ ଏବେ ଆମେ ଅମ୍ବାପାଲି ବୋଲି କହୁନାହୁଁ ଆଉ ଏବେଠାରୁ ଆମର ଗୋପପୁର ହୋଇଗଲାଣି ଆଉ ବହୁତ ଖୁସି ଲାଗୁଛି ଆମର ଯେଉଁ ପ୍ରଭାତୀ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ସେଭଳି କୃଷ୍ଣଙ୍କୁ ଆମେ ପାଇସାରିଛୁ ଗତକାଲି କୃଷ୍ଣ ଆସିଛନ୍ତି ଗୋପପୁରକୁ ପହଞ୍ଚି ସାରିଲେଣି ଆଉ ଆମେ ବହୁତ ଖୁସି ଅଛୁ ଆଜି ଚଳଚଞ୍ଚଳ ହୋଇପଡ଼ିଛି ଗୋପପୁର ପାଲଟିଥିବା ବରଗଡ଼ର ଅମ୍ବାପାଲି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମୁଖରେ ସେହି ମୁରଲୀଧରଙ୍କ ନାଁ ଆଜି ନନ୍ଦୋତ୍ସବ ପାଳିତ ହେବା ସହ ଦୋଳିଝୁଲା ଏବଂ ରାସ ନୃତ୍ୟରେ ମାତିଛନ୍ତି ଗୋପପୁରବାସୀ ବର୍ତ୍ତମାନ ଯେଉଁ ମାହୋଲ ଅଛି ଗୋପପୁରରେ ବହୁତ ବଢ଼ିଆ ଏବଂ ଶାନ୍ତିର ମାହୋଲ ଭଗବାନଙ୍କର ଆଗମନର ମାହୋଲ ହେଇଛି ଏବଂ ସମସ୍ତେ ଖୁସିରେ ବିଭୋଲ ହେଇକିରି ଭକ୍ତିରେ ରହିଗଲେଣି ସମସ୍ତେ କେତେବେଳେ ସେ ଠାକୁରଙ୍କର ପୂଜା ହେବ ପୂଜାର୍ଚ୍ଚନା ହେବ କ'ଣ ହେବ ଆଜି ସନ୍ଧ୍ୟାରେ ନନ୍ଦ ଉତ୍ସବ ଅଛି ନନ୍ଦ ଘରେ ପୁଅ ଜନ୍ମ ହୋଇଛି ଏହି ମାହୋଲରେ ସମସ୍ତେ ରହିଗଲେଣି ଏବଂ ଭକ୍ତିମୟ ହୋଇଗଲାଣି ଏଇ ଗୋପପୁର ଦହି ଦୁଧ ସର ଲବଣୀ ଭରପୁର ହୋଇଗଲା ସମସ୍ତଙ୍କ ଘରେ ଆର୍ ସମସ୍ତେ ଚାହିଁ ବସିଛନ୍ତି ସେ ଠାକୁରଙ୍କର ନନ୍ଦ ଉତ୍ସବକୁ ଆଉ ଆମେ ଆଜି ଗୋପପୁରବାସୀ ସବୁ ନନ୍ଦ ଉତ୍ସବ ମାନୁଛୁ ସମସ୍ତଙ୍କ ଘରେ ବନ୍ଧୁ ବାନ୍ଧବ ସମସ୍ତେ ଅଛନ୍ତି ଆଉ ବହୁତ ବହୁତ ଆନନ୍ଦ ଉତ୍ସବରେ ଅଛୁ ବହୁତ ଖୁସି ମନାଉଛୁ ଅମାପାଲି ନୁହେଁ ସେ ଗୋପପୁର ଗୋପପୁରରେ ଆଜି ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମୋତ୍ସବ ପାଳନ ହେବା ସେଥିଲାଗି ଆମେ ସମସ୍ତେ ଆସିଛୁ ନା ଆମେ ସଂକୀର୍ତ୍ତନ କର୍ମୁ ଆଜି ମହାପ୍ରଭୁଙ୍କୁ ଦୋଳି ଝୁଲଝୁଲାବେ ନନ୍ଦ ଉତ୍ସବରେ ଦୋଳି ଝୁଲାବେ ସବୁଆଡ଼େ ଭାଉଁରେ ବୁଲିବେ ସଂକୀର୍ତ୍ତନ କରିକରି କେତେ ସଂକୀର୍ତ୍ତନ ଆଜି ଆସ ଆଜି କହିଲେ ନା ସରେ ଆମେ ସେଥିଲାଗି ବି ଆସିଛୁ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ପୁରା ଉତ୍ସବ ମୁଖରିତ ହୋଇପଡ଼ିଛି ଗୋପପୁର ଆଜି ଗୋପପୁରରେ ଲାଗି ରହିଛି ଗହଳି ଚହଳି ଏବଂ ଆଜି ଗୋପପୁରରେ ପାଳନ ହେଉଛି ନନ୍ଦ ଉତ୍ସବ ବରଗଡ଼ରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସୁଭାଷ ବାରିକ ଆର୍ଗସ୍ ନ୍ୟୁଜ୍